ଜୟ ଜଗନ୍ନାଥ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଓଡ଼ିଶାର ସମସ୍ତ ଜୁନିୟର ଟିଚର ସ୍କିମାଟିକ୍ ମାନଙ୍କ ସପକ୍ଷରେ ନୀଳଗିରି ବିଧାୟକ ଶ୍ରୀ ସନ୍ତୋଷ ଖଟୁଆ ନା ବିଧାନସଭାର ପ୍ରଶ୍ନକାଳ ସମୟରେ ପ୍ରଶ୍ନ କରିଥିଲେ। ଦେଖନ୍ତୁ କ'ଣ ପ୍ରଶ୍ନ କରିଥିଲେ। ଦେଖନ୍ତୁ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି, ଦେଖନ୍ତୁ ପ୍ରଶ୍ନ ନମ୍ବର କ, ଗତ ଅଗଷ୍ଟ 2025 ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜୁନିୟର ଟିଚର ସ୍କିମାଟିକ୍ ମାନଙ୍କୁ ନିୟମିତ କରିବା ପାଇଁ ଘୋଷଣା କରିଥିବା ସତ୍ତ୍ୱେ ଏପର୍ଯ୍ୟନ୍ତ ସରକାରୀ ଆଦେଶ ବା ଗଭର୍ଣ୍ଣମେଣ୍ଟ ଅର୍ଡ଼ର ପ୍ରକାଶିତ ନହେବାର କାରଣ କ'ଣ? ଖ, ଦେଖନ୍ତୁ ପ୍ରଶ୍ନ ଖ, ଦେଖନ୍ତୁ, ଉକ୍ତ ଜୁନିୟର ଟିଚର ସ୍କିମାଟିକ୍ ମାନଙ୍କୁ କେବେ ସୁଦ୍ଧା ନିୟମିତ କରାଯିବ? ଏହା ପାଇଁ ସରକାରଙ୍କ ପକ୍ଷରୁ କୌଣସି ନିର୍ଦ୍ଦିଷ୍ଟ ସମୟସୀମା ଧାର୍ଯ୍ୟ କରାଯାଇଛି କି? ନିୟମିତକରଣ ସମ୍ପନ୍ନ ହେବା ପରେ ସେମାନେ କେଉଁ ତାରିଖରୁ ନିୟମିତ ବେତନ ବା ରେଗୁଲାର ସାଲେରୀ ପାଇବେ? ନିୟମିତକରଣ ପ୍ରକ୍ରିୟା ବିଳମ୍ବ ହେଉଥିବା ସମୟକାଳ ପାଇଁ ଜୁନିୟର ଟିଚର ସ୍କିମାଟିକ୍ ମାନଙ୍କୁ ଆର୍ଥିକ ସୁରକ୍ଷା ଦେବାକୁ ସରକାର କୌଣସି ଅନ୍ତର୍ବର୍ତ୍ତୀ ବ୍ୟବସ୍ଥା ନେଇଛନ୍ତି କି? ତାହେଲେ ଦେଖନ୍ତୁ ନା, ନୀଳଗିରି ବିଧାୟକ ଏହି ଦୁଇଟି ପ୍ରଶ୍ନ କରିଛନ୍ତି ନା, ନୀଳଗିରି ବିଧାୟକ ସନ୍ତୋଷ ଖୁଣ୍ଟିଆ ଏହି ପ୍ରଶ୍ନଟି କରିଛନ୍ତି। ଏହି ପ୍ରଶ୍ନର ଉତ୍ତରରେ ତ ଦେଖନ୍ତୁ, ଏହି ପ୍ରଶ୍ନର ଉତ୍ତରରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ତରଫରୁ କ'ଣ ଉତ୍ତର ଆସିଛି, ଚାଲନ୍ତୁ ଜାଣିନେବା। ତାହେଲେ ଦେଖନ୍ତୁ, ନୀଳଗିରି ବିଧାୟକ ଦୁଇଟି ପ୍ରଶ୍ନ କରିଥିଲେ ନା ସ୍କିମେଟିଭ୍ ନା ଜୁନିୟର ଟିଚର ସ୍କିମାଟିକ୍ ମାନଙ୍କ ସପକ୍ଷରେ। ତା ସମ୍ବନ୍ଧରେ ଦେଖନ୍ତୁ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ତରଫରୁ କ'ଣ ଉତ୍ତର ଆସିଛି। ଦେଖନ୍ତୁ, ପ୍ରଶ୍ନ ନମ୍ବର କର ଉତ୍ତର ଦେଇଛନ୍ତି। ଦେଖନ୍ତୁ, କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ ବା ଜୁନିୟର ଟିଚର ସ୍କିମାଟିକ୍ ମାନଙ୍କୁ ନିୟମିତ କରିବା ନିମନ୍ତେ ଆବଶ୍ୟକ ପ୍ରକ୍ରିୟା ଚାଲୁ ରହିଅଛି। ତାହେଲେ ଦେଖନ୍ତୁ ନା, ଜୁନିୟର ଟିଚର ମାନଙ୍କୁ ନିୟମିତ କରିବା ପାଇଁ କାମଟା ଚାଲୁଅଛି, ତାର ଅର୍ଥ ଅଣ୍ଡର ପ୍ରୋସେସରେ ଅଛି। ତ ଏଇଟା କେତେ ଦୂର ସତ? କାହିଁକି ଦେଖନ୍ତୁ, ସରକାର ତାର ଟିକିନିଖି ଭାବେ ଉତ୍ତର ନ ଦେଇକି ଜଷ୍ଟ ଗୋଟିଏ ବାକ୍ୟରେ ସମାପ୍ତ କରିଦେଇଛନ୍ତି, ଲୋକଙ୍କୁ ଭୁଆଁ ବୁଲେଇଲା ଭଳି। ଦେଖନ୍ତୁ, ନିୟମିତ ପ୍ରକ୍ରିୟା ନା ନିୟମିତ କରିବା ପାଇଁ ଆବଶ୍ୟକ ପ୍ରକ୍ରିୟା ଚାଲୁଅଛି। ୟାର ଅର୍ଥ ଭାବନ୍ତୁ ଆପଣମାନେ, କ'ଣ ହେଇଥାଇପାରେ? ଦେଖନ୍ତୁ, କାହିଁକି ସରକାର ଯେଉଁଭଳି ପ୍ରକାର ଉତ୍ତର ଦେଇଛନ୍ତି, ଏହି ଉତ୍ତର ଯଥାର୍ଥତା ନୁହେଁ। ଜଣେ ଲୋକ ଯଦି ଏହି ଉତ୍ତର ଯଦି ଶୁଣନ୍ତି ବା ପଢ଼ନ୍ତି, ତାହେଲେ ତାଙ୍କ ମନରେ ନିହାତି ସନ୍ଦେହ ଆସିବ। ଦେଖନ୍ତୁ, ତାପରେ ପ୍ରଶ୍ନ ଖର, ଦେଖନ୍ତୁ, ପ୍ରଶ୍ନ ଖର ଉତ୍ତର ବି ଦେଇଛନ୍ତି। ନିୟମିତ ଶିକ୍ଷକମାନଙ୍କୁ ପ୍ରଚଳିତ ହାରରେ ବେତନ ଦେବାର ବ୍ୟବସ୍ଥା ରହିଅଛି। ତାହେଲେ ଦେଖନ୍ତୁ, ନିୟମିତ ଯଦି ସେମାନେ ରେଗୁଲାର ହୁଅନ୍ତି, ତାହେଲେ ପ୍ରଚଳିତ ହାରରେ ଦରମା ଦେବାର ବ୍ୟବସ୍ଥା ରହିଛି। ଯଦି ନିୟମିତ ହୁଅନ୍ତି, ତାହେଲେ ଯେଉଁ ପ୍ରକାରେ ପାଉଛନ୍ତି, ଯେଉଁଟାକି 2200, ସେଇ ପ୍ରକାରେ ହିଁ ପାଇବେ। ତାଠୁ ଆଉ କିଛି ନୂଆ ମିଳିବ ନାହିଁ। ଯଦି ମନେକର ରେଗୁଲାର କରାଯାଏ, ତାହେଲେ ପୂର୍ବ ପ୍ରଚଳିତ ସେଇ 2200 ଗ୍ରେଡ୍ ପେରେ ହିଁ ମିଳିବ। ତାର ସମ୍ଭାବନା ଏହି ଚିଠି ମାଧ୍ୟମରେ ଦେଖାଇ ବା ଦର୍ଶାଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ। ତାହେଲେ ଏଥିରୁ ଆମେ ଜାଣିପାରୁଛେ ଯେ ଓଡ଼ିଶାରେ ନା ପ୍ରାଥମିକ ଶିକ୍ଷକମାନଙ୍କୁ କେଉଁଭଳି ଭାବରେ ଅବହେଳା କରାଯାଉଛି।